ଏବେ ଜେଲ୍ ହେବା କଥା ସେ ହିଞ୍ଜିଡ଼ା। ମୁଁ ତ ସବୁବେଳେ କହୁଛି ସେ ହିଞ୍ଜିଡ଼ା ବୋଲିକି, କାହିଁକି ନା ଗୋଟେ ସ୍ତ୍ରୀରୁ ସବୁବେଳେ ମାଡ଼ ଖାଉଛି ନା, ସେଇଥିପାଇଁ ମୁଁ ତାକୁ ହିଞ୍ଜିଡ଼ା। ଆଜିର ଭଉଣୀ କି ମୁଁ ତା ଭିଡ଼ିଓ କରୁଛି ଚମ୍ପୁ। ଆପଣମାନେ ମୋତେ ପଚାରୁଥିଲେ ତୁ କିଏ ବୋଲିକି। ଆଜ୍ଞା, ମୁଁ ହେଲା ଚମ୍ପୁ। ଆଜିର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏପିସୋଡ଼ ମୋର ନୁହେଁ ଆଜ୍ଞା, ସେଇ ପ୍ରିୟାରାଜ। ଆପଣମାନେ ଜାଣିଥିବେ, 3-4 ଦିନ ହେଲାଣି ମୁଁ ସେଇ ପ୍ରିୟାରାଜ ଉପରେ ଭିଡ଼ିଓ କରୁଛି। ଆଉ କାହିଁକି କରୁଛି, ମୁଁ ଆପଣ ସବୁବେଳେ କହିପାରିବିନି, କାହିଁକି ନା ମୁଁ ଜଣେ ଦର୍ଶକ। ହଁ, ଆଉ ଜଣେ କହିଥିଲେ କି ତୁ ପ୍ରିୟାରାଜର ଭଉଣୀ। ଯୋଉ ଏପିସୋଡ଼ ଆପଣମାନେ ଦେଖିଛନ୍ତି, ମୁଁ ବି ଦେଖିଛି ଆଜ୍ଞା। ମୁଁ ବି କହୁନି କି ମୁଁ ଦେଖୁନି ବୋଲିକି। ମୁଁ ବି ଦେଖୁଛି, ସପୋର୍ଟ କରୁଛି। ସେଇଥିପାଇଁ ବୋଲିକି ତ ମୁଁ ଭିଡ଼ିଓ କରୁଛି, ନହେଲେ କ'ଣ ଖାଲି ପିଲି ଭିଡ଼ିଓ କରିଥାନ୍ତି କି? ଆଉ ଗୋଟେ କଥା ଆଜ୍ଞା, ଗତ ଏପିସୋଡ଼ରେ ସେ ଯେଉଁ ରାଜ ସେ ଝିଅକୁ ନେଇକି ରୁମ୍ରେ ପଶିଥିଲା, ପୁଣି ସେ ଫେରାର ହେଇଯାଇଥିଲା, କିନ୍ତୁ ସେଇଟା ଗଲା। ଆଜିର ଏପିସୋଡ଼ରେ ଆଜ୍ଞା, ପ୍ରିୟା ଯାଇଛି କେସ୍ ଦେବା ପାଇଁ। କିନ୍ତୁ କେସ୍ ଦେଇଛି କି ନ ଦେଇଛି, ସେଇଟା ତ ଆମେ ପରେ ଦେଖିବା। ଯଦି ବି ଦେଇଛି, ଭଲ କଥା। ଯଦି ନ ଦେଇଛି ବି, ସେଇଟା ବି ଭଲ କଥା। କାହିଁକି ମୁଁ ଏଇ କଥା କହୁଛି ଆଜ୍ଞା? ମୁଁ ଏଇଠି ଗୋଟେ କଥା ନୋଟିସ୍ କଲି, ସେ ଭିଡ଼ିଓ ମାଧ୍ୟମରେ ନୋଟିସ୍ କଲି। ଆପଣମାନେ ହୁଏତ ଅଣଦେଖା କରିଥିବେ କି ସିରିଏଲରେ ଏତେ ମୁଗ୍ଧ ହେଇଯାଇଥିବେ, ଆପଣମାନେ ବୋଧେ ନୋଟିସ୍ କରିନାହାନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ନିଜେ ଦେଖନ୍ତୁ ଆଜ୍ଞା। ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଦିଆହେଇଛି, ମୁଁ ଏଇଟା ଟିକେ କଟ୍ କରିକି ମୁଁ ତାଙ୍କ ଭିଡ଼ିଓଟା ଆଣିଛି। ଆଉ ସ୍କ୍ରିନ୍ରେ ଯେଉଁ ମୁଁ ଦେଇଦେଇଛି, ସେଇ ଭିଡ଼ିଓଟା ଆପଣମାନେ ସ୍ଲୋ ମୋସନ୍ରେ ବି ମୁଁ ଦେଇଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ ଆଜ୍ଞା, ରାଜକୁ କେସ୍ କରିବା ପାଇଁ ଯେତେବେଳେ ସିଏ ଯାଇଛି, ଏଇଠି କେତେ ଖୁସିରେ ଅଛନ୍ତି, ଦାନ୍ତ ଦେଖେଇକି ପୋଲିସମାନଙ୍କୁ କହୁଛନ୍ତି। ଆପଣମାନେ ଟିକେ ଦେଖନ୍ତୁ, ଯଦି ଗୋଟେ ମଣିଷ ଏତେ ଖୁସି, ଏତେ ଦୁଃଖରେ ଥାଇକି ବି ଖୁସିରେ ପୋଲିସମାନଙ୍କୁ କହିପାରୁଛି, ତାହେଲେ ଆପଣମାନେ ସିରିଏଲଟା ଆପଣମାନେ ଭାବନ୍ତୁ କେତେ ଗେହିରା ସିରିଏଲ ହେଇଥିବ। ଆପଣମାନେ ଦେଖିପାରିଲେ ସିରିଏଲଟା କେମିତି ଚାଲିଛି। ଆଉ ଆପଣମାନେ ଭାବୁଛନ୍ତି କି ଏଇଟା ସତ ବୋଲିକି। ଆଜ୍ଞା ଦେଖନ୍ତୁ, ଯଦି ଗୋଟେ ଝିଅ ଲାଇଫରେ ଏମିତି ସବୁ ହେଉଛି ନା, ଏଇସବୁ ଭଲ ନୁହଁ। ଆଉ ଗୋଟେ କଥା, ଯଦି ବି ସେମାନେ କେସ୍ କରୁଛନ୍ତି ନା, ସେମାନେ ଥାନାଟା କାହିଁକି ଦେଖେଇଲେନି? କେଉଁ ଥାନାରେ ସେମାନେ ଭିଡ଼ିଓ କଲେ? ଠିକ୍ ଅଛି, ପ୍ରିୟା ମ୍ୟାଡ଼ାମ୍ ଏଠି କ'ଣ କହିଲେ? ଆଉ ଭିଡ଼ିଓ କରିବା ଆମକୁ ଏଲାଉ ନଥିଲା ଏଠି। କହିଲେ, ପ୍ରିୟା ମ୍ୟାଡ଼ାମ୍ କହିଲେ କି ଭିତରେ କ୍ୟାମେରା ଆଲାଉ ନାହିଁ, ଆମେ ଭିଡ଼ିଓ କରିପାରିଲୁ ନାହିଁ ବୋଲିକି। ଠିକ୍ ଅଛି, ତମେ ତ ବାହାରୁ ଥାଇକି ଭିଡ଼ିଓଟା କରିପାରିଥାନ୍ତ ନା। ତମେ କେଉଁ ଷ୍ଟେସନକୁ ଯାଇଥିଲ, ସେ ଷ୍ଟେସନର ଭିଡ଼ିଓଟା ଆପଣମାନେ ଟିକେ ଦେଖେଇଲେନି। ଠିକ୍ ଅଛି, ଦେଖେଇଲେ ନାହିଁ। ଆଜ୍ଞା, ତାଙ୍କ ସହିତ, ପ୍ରିୟା ସହିତ ଯେଉଁ ଦୁଇ ଜଣ ଯାଇଛନ୍ତି, ଗୋଟେ ପୁଅ ଆଉ ଗୋଟେ ଝିଅ ଯାଇଛନ୍ତି, ସେ ଝିଅ କେତେ ଖୁସି ଅଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖନ୍ତୁ। ସେ ପ୍ରିୟା ଡିଭୋର୍ସ ଦେବ କି ସେ ଯେଉଁ ରାଜକୁ ଜେଲରେ ପୁରେଇବ ବୋଲିକି ସେ କେତେ ଖୁସି ଅଛି, ଆପଣମାନେ ନିଜେ ଭିଡ଼ିଓରେ ଦେଖନ୍ତୁ। ତାପରେ ମୋତେ ଆଜ୍ଞା କହିବେ ମୁଁ କାହିଁକି ଭିଡ଼ିଓ କରୁଛି ବୋଲିକି। ଯେଉଁ ପ୍ରିୟା ଯେଉଁ ଭାଇ ଭାଇ ବୋଲି ଡାକୁଛି, ଯେଉଁ ଭାଇ ତା ସହିତ ଯାଇଛି, ସେ ବି କେତେ ଖୁସି ଅଛି, ଆପଣମାନେ ଦେଖନ୍ତୁ। କାମଟା କରୁଛ, ଯଦି ସତରେ ଏଇଟା ହେଇଛି ନା, ଏଇଟା ତ ହେବା କଥା ନଥିଲା। କାହିଁକି ନା ଲଭ୍ ମ୍ୟାରେଜ୍ ବା, ଲଭ୍ ମ୍ୟାରେଜ୍ ହେଇଛି, ଏଇସବୁ ତ ହେବା କଥା ନଥିଲା। ଠିକ୍ ଅଛି, ଯଦି ବି ହେଇଛି, କାଲି ଯେ ତମେ ଆଜି ଯେତେବେଳେ ତମେ ପୋଲିସ ଷ୍ଟେସନ ଆସିଛ, କାଲି ତ ତମେ ସେଇ କାମଟା କରିପାରିଥାନ୍ତ ନା। କାଲି କାହିଁକି ତମେ କଲ ନାହିଁ? ଆଜି କାହିଁକି କଲ? ତମେ ଯେତେବେଳେ ଜାଣିଲ ସେ ଭିତରେ ସେ ଝିଅ ପୁଅ ଅଛନ୍ତି, ରୋମାନ୍ସ କରୁଛନ୍ତି ବୋଲିକି, ତମେ ଯେତେବେଳେ ଜାଣିଲ, ତମ ମାଆକୁ ଡାକିଥାନ୍ତ, ପୋଲିସ ବାଲାକୁ ଡାକିଥାନ୍ତ, ପୁରା ଖତମ ହେଇଥାନ୍ତା କଥା। ଏତେ ବାଟ ଲମ୍ବେଇଲ କାହିଁକି? ଆଜ୍ଞା, ଆମ ଦର୍ଶକମାନେ ଯେତେବେଳେ ପବ୍ଲିକ୍ ଅଛନ୍ତି, ତାଙ୍କୁ କେମିତି ଭୁଆଁ ବୁଲେଇବେ ଆଉ ତାଙ୍କ ସିରିଏଲଟା କେମିତି ଆଗକୁ ଯିବ, ସେଇ କଥା ଆପଣମାନେ ଭାବୁନାହାନ୍ତି। ଖାଲି କହୁଛନ୍ତି କି ଏଇଟା ସତ, ତୁ କାହିଁକି ଭିଡ଼ିଓ କରୁଛୁ? ଆଜ୍ଞା, ମୁଁ କାହିଁକି ଭିଡ଼ିଓ କରୁଛି, ମେନ୍ ଟପିକ୍ ଆସିଲି ଆଜ୍ଞା। ଯେ ମୁଁ ଗୋଟେ ମୁଭି ଦେଖିଲେ ରିଭ୍ୟୁ ଯେମିତି ଦିଅନ୍ତି, ଗୋଟେ ମୁଭି ହଉ, ଗୋଟେ ସିରିଏଲ୍ ହଉ, ଯାହା ବି ହଉ, ସବୁ କିଛି ରିଭ୍ୟୁ ଦିଅନ୍ତି, ଠିକ୍ ସେମିତି ମୁଁ ବି ଗୋଟେ ରିଭ୍ୟୁ ଦେଉଛି। ଆପଣମାନେ ଭାବନ୍ତୁ। ହଁ, ଏଇଠି ଗୋଟେ କହିଲ, ରାଜ କ'ଣ ତୋ ଭାଇ? ତା ବିଷୟରେ ଭିଡ଼ିଓ କରୁଛୁ, ତୋତେ କେତେ ଟଙ୍କା ଦେଉଛି? ଆଜ୍ଞା, ସେ ମୋ ଭାଇ ନହେଲେ କ'ଣ ହେଲା? ସେ ଗୋଟେ ପୁରୁଷ, ଆମ ଓଡ଼ିଶା ପିଲା, ବୁଝିପାରିଲେ? ଏପିସୋଡ଼ରେ ଆପଣମାନେ ଦେଖିଥିବେ ଆଜ୍ଞା, ରାଜ ନାଁରେ ସିଏ ପୋଲିସ ଷ୍ଟେସନ ଯାଇଛି, ତା ନାଁରେ ଏଫଆଇଆର୍ ଦିଆଯାଇଛି। ଏବେ ରାଜକୁ ଫାଶୀ ହେବ। ଆପଣମାନେ କେତେ ଖୁସି, ଆପଣମାନଙ୍କ ମତାମତ ବି ତ ଜଣେଇବେ। ମୁଁ ବି ଖୁସି ଆଜ୍ଞା, କାହିଁକି ନା ଗୋଟେ ପୁଅ ଯଦି ଏଇଭଳିଆ କରୁଛି, ସେ ଏମିତି କରିବା କଥା ନୁହେଁ, ତାକୁ ଦଣ୍ଡ ମିଳିବା ନିହାତି ଦରକାର। କିନ୍ତୁ ଏଇଟା ଯେହେତୁ ସିରିଏଲ, ଆପଣମାନଙ୍କ ରିଆକ୍ସନ୍ କ'ଣ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜରୁର ଜଣେଇବେ।